ଜନ୍ମଦିନ ତାରିଖ ଭୁଲି ଯାଉଥିଲେ ବୋଲି ମାସ ତାଙ୍କର କିଲିଟରେ ଛକି ମାରି ଦଉଥିଲେ। ସେ ବାପା ଆଜି ମୋ ପାଇଁ 7 ବର୍ଷ ହେଇଗଲେ। তুমি ଆସିଲଣି ମତେ ଏତେ ତମରି କଥା ଭାବୁଥିଲି। କହିଲ ଆଜି ଦିନଟା କଣ? ଆଜି ଦିନଟା ହଉଛି ମୋ ପାଇଁ ସବୁଠୁ ବଡ ଦିନ। ଆଜି ହଉଛି ମୋ ସୋନାଲିର ଜନ୍ମଦିନ। ମନେ ରଖିଥିଲେ ବି ତମକୁ ଦବା ପାଇଁ ମୋ ପାଖରେ ଦାମୀ ଉପହାର ନାହିଁ। ରାଜା ଘରର ଝିଅ ତମେ। ବାପ ଘରେ ଥିଲେ ତମ ଜନ୍ମଦିନଟା କେତେ ଧୁମଧାମରେ ପାଳନ କରାଯାଇଥାନ୍ତା। ବାପ ଘରର ମାର୍ବଲ ଚଟାଣ ଅପେକ୍ଷା ଗୋଟାଏ ନାରୀ ପାଇଁ ତା ଶାଶୁଘର ଗୋବର ଲିପା ଅପଣା ବହୁତ ବେଶୀ ଆପଣା। ଆରେ ବାପ ଘରର ପାଟ ଶାଢୀ ଅପେକ୍ଷା ସ୍ୱାମୀ ଆଣିଥିବା କସ୍ତା ଶାଢୀର ମୂଲ୍ୟ ଢେର ବେଶୀ। ବାପ ଘରର ସୁଖ କୃତ୍ରିମ ପବନ ମିଛ ଶୀତଳତା, କିନ୍ତୁ ଶାଶୁ ଘରର ଦୁଃଖ ବର ଗଛର ପାଇଁ ଛାଇ ପରି ଖୁବ୍ ଶୀତଳ। ଏସବୁ କେବଳ ମୋ ମନକୁ ବୁଝିବା ପାଇଁ କହୁଛ। ଜୀବନ ଯିବାକୁ ଇଚ୍ଛା ନଥିଲେ ବି ତମେ କୌଣସି ପ୍ରକାର ଆଡଜଷ୍ଟ କରି ନେଉଛ। ନାହିଁ, ମୋ ମନରେ ସେମିତି କିଛି ବି ନାହିଁ ରେ, କିଛି ବି ନାହିଁ। ମୁଁ କି ଜନ୍ମରେ କି ପୁଣ୍ୟ କରିଥିଲି କି ଜାଣେ, ତମ ଭଳି ଦେବତାଙ୍କୁ ମୋ ସ୍ୱାମୀ ରୂପରେ ପାଇଲି। ସ୍ୱାମୀ ରୂପରେ। ଛାଡ଼ ସେ କଥା। ଆଚ୍ଛା କହିଲ ଆଜି ମୋ ପାଇଁ କଣ ଆଣିଛ? ଆଗେ କୁହ କଣ ଆଣିଛ? ଯେତେବେଳେ ମୋ ସହିତ ବନ୍ଧୁ ବାନ୍ଧିଛି କଣ ଆଣିପାରିଥାନ୍ତି ତମ ପାଇଁ। ତଥାପି ତମେ ଦେଇଥିବା 100 ଟଙ୍କାକୁ ଖର୍ଚ୍ଚ ନ କରି ସେଇ ପଇସାରେ ଗୋଟେ ଇମିଟେସନ ମଙ୍ଗଳସୂତ୍ର ଆଣିଛି। କଣ କହିଲ? ଏଇଟା ଇମିଟେସନ? ଇମିଟେସନ ଏଇଟା? କାହା ପାଇଁ ଏଇଟା ଇମିଟେସନ ହେଇପାରେ, କିନ୍ତୁ ମୋ ପାଇଁ ନୁହେଁ। କାହିଁକି ନା ଏ ତ ମୋ ପାଇଁ ହୀରା ଟିଣା ମୋତିଠାରୁ ସବୁଠୁ ବେଶୀ ମୂଲ୍ୟବାନ। ବହୁତ ମୂଲ୍ୟବାନ ମୋ ପାଇଁ, ବହୁତ ମୂଲ୍ୟବାନ। ନିଅ ନା ମତେ ପିନ୍ଧେଇ ଦିଅ। ନିଅ ନା ମତେ ପିନ୍ଧେଇ ଦିଅ। କଣ ଭାବୁଛ? କେମିତି ଦେଖାଯାଉଛି? କଣ ମୁଁ କେମିତି ଦେଖାଯାଉଛି? ପୁଣି ମୋଟା ବୁଳେଇଲ। କୁହ କେମିତି ଦେଖାଯାଉଛି? ମୁଁ କହୁନ। ତମେ ରାଜଉଆସର ରାଣୀ ପରି। ଉଆସାଗ ବଗିଚାରେ ଫୁଟିଥିବା ରଙ୍ଗ ବେରଙ୍ଗର ଫୁଲ ପରି। ମୁଁ ଚାହୁଁଛି ସେ ବଗିଚା ମଝିରେ ଗୋଟେ ସୁନ୍ଦର ପଦ୍ମ ପୋଖରୀ, ଆଉ ପୋଖରୀ ମଝିରେ ହୀରାର ହଂସ ମତିର ନୌକା, ଆଉ ନୌକା ଉପରେ ରାଣୀ ସହିତ ବୋଝା ରାଜା, ଆଉ ପାଣିର କୁଳୁ କୁଳୁ ଶବ୍ଦରେ ସୁନ୍ଦର